ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସେଥିରେ ପୁଣି ସୋମବାର। ସେଥିପାଇଁ ମୁଁ ସକାଳୁ ସକାଳୁ ଫୁଲ ଆଉ ବେଲପତ୍ର ନେଇ ମନ୍ଦିର ବାହାରି ପଡ଼ିଲି। ଏବେ ମୁଁ ମନ୍ଦିର ପହଞ୍ଚିଗଲି। ଏଇଠି ଦେଖନ୍ତୁ, ମଉସା ମନ୍ଦିର ସାମ୍ନାରେ ଭୋଗ ବିକ୍ରି କରୁଛନ୍ତି। ତାପରେ ମୁଁ ମନ୍ଦିର ଭିତରକୁ ଚାଲିଲି ଆଉ ପ୍ରଭୁଙ୍କୁ ଦର୍ଶନ କରିଲି। ନନା ଏଇଠି ମନ୍ତ୍ର ପଢ଼ି ପୂଜା କରିଦେଲେ। ତାପରେ ନନା ଆମକୁ କଦଳୀ ଆଉ ନଡ଼ିଆ ଭୋଗ ଦେଲେ। ସେସବୁକୁ ନେଇ ମୁଁ ରୁମ୍କୁ ପଳେଇ ଆସିଲି ଆଉ ପ୍ରଥମେ ନନା ଦେଇଥିବା ଭୋଗକୁ ଖାଇଲି। ତାପରେ ମୁଁ ଚାଲିଲି ହାଟକୁ। ହାଟରେ ପହଞ୍ଚୁ ପହଞ୍ଚୁ ଦେଖିଲି କି ଭାଇ ଜଣକ ଏଠି ଚଷମା ବିକ୍ରି କରୁଥିଲେ, କିନ୍ତୁ ସେ ଏମିତି ବୁଝାଉଛନ୍ତି ଯେ ସମସ୍ତେ ନେଇକି ହିଁ ରହିବେ। ସେଥିପାଇଁ ତ କୁହାଯାଏ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ସେ ଯାହା ବି ହେଉ, ଆଜି ମୁଁ ବହୁତ ଖୁସି ଥିଲି, କାହିଁକି ନା ଆଜି ମୁଁ ମୁଢ଼ି ଆଣିଲି। ଦେଖନ୍ତୁ, ଏଇଠି ମଉସା ଜଣକ ମୋତେ ଟିଣି ଭୁଜିଆ ଦେଲେ, ଯାହାର ରେଟ୍ ଥିଲା 70 ଟଙ୍କା। ମଉସା ଏଇଠି ମୁଢ଼ି ସହିତ ଖଇବା, ଯାହାକୁ ଲିଆ କୁହାଯାଏ, ଆଉ ବୁଟ ଭଜା ଇତ୍ୟାଦିକୁ ବିକ୍ରି କରୁଥିଲେ। ସେସବୁକୁ ସେ କେମିତି ସଜେଇ ରଖିଛନ୍ତି ଦେଖନ୍ତୁ। ତାପରେ ମୁଁ ସେଇଠୁ ମୁଢ଼ି ନେଇ ରୁମ୍କୁ ପଳେଇ ଆସିଲି ଆଉ ପେଟେ ମୁଢ଼ି ଖାଇଦେଲି, କାହିଁକି ନା ମୁଢ଼ି ବିନା ପରା ଆମ ଜୀବନ ଅଧୁରା। ଆମେ ବାଲେଶ୍ୱରିଆ, ଯୁଆଡ଼େ ଯାଉ, ଯାହା ଥାଉ ନା ନଥାଉ, ମୁଢ଼ି ବରାଟେ ଥିବ। ତାପରେ ମୋର ଗୋଟେ କଲ୍ ଆସିଲା, କାହିଁକିନା ମୋର ଗୋଟେ ପାର୍ସଲ୍ ଆସିବାର ଥିଲା। ଚାଲନ୍ତୁ, କ'ଣ ଆସିଛି ଦେଖିବା। ତାପରେ ମୁଁ ପାର୍ସଲଟିକୁ ଯାଇ ନେଇ ଆସିଲି। ତାପରେ ଆଉ ରହିପାରିଲି ନାହିଁ, ମନ ଖୁସିରେ ଲାଗି ପଡ଼ିଲି ଖୋଲିବା ପାଇଁ। ଆସନ୍ତୁ ଦେଖିବା। ଏଇଠି ମୋର ଗୋଟେ ରିଙ୍ଗ ଲାଇଟ୍ ଆସିଥିଲା। ଦେଖନ୍ତୁ କେମିତି ହେଇଛି, ଭଲ ନା ଖରାପ, କମେଣ୍ଟରେ ପ୍ଲିଜ୍ ଜଣାଇବେ। ୟାର ଭେରାଇଟି କଲର୍ ମଧ୍ୟ ଥିଲା। ରେଡ଼୍, ହ୍ୱାଇଟ୍, ଭେରାଇଟି କଲର୍ର ଥିଲା। ତାପରେ ମୁଁ ଚାଲିଲି ଖାଇବା ପାଇଁ। ଦ୍ୱିପହର ଖାଇବାରେ ଆଜି ପଖାଳ ଥିଲା। ତାପରେ ମୁଁ ପଖାଳ ଖାଇ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ପଡ଼ି ସାରିଲା ପରେ ମୁଁ ଫୁଟକା ଫୁଟିବା ପାଇଁ ବସି ପଡ଼ିଲି, କାହିଁକିନା ମୋତେ ଫୁଟକା ଫୁଟାଇବା ପାଇଁ ଭଲ ଲାଗେ। ଅବଶ୍ୟ ଏଇଟା ଛୋଟ ଛୁଆଙ୍କ କାମ, କିନ୍ତୁ ମୋର ପିଲାଳିଆମି ଯାଇନି। କାହାକୁ ଏଇ ଫୁଟକା ଫଟାଇବା ପାଇଁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ବୟସ ବଢ଼ିଗଲା ସିନା, କିନ୍ତୁ ପିଲାଳିଆମି ଗଲାନି। ତାପରେ ସେଇଠୁ ଉଠି ତେନ୍ତୁଳି ଗଛଟାକୁ ଆକ୍ରମଣ କରି ଚାଲିଲି, ତେନ୍ତୁଳି ଗଛରୁ ତେନ୍ତୁଳି ତୋଳିବା ପାଇଁ। ତେନ୍ତୁଳି ଗଛରୁ ତେନ୍ତୁଳି ତୋଳିବା ପାଇଁ ଡେଇଁ କୁଦି ତେନ୍ତୁଳି ତୋଳିଲି। ତରବାରରେ ତେନ୍ତୁଳି ଗଛରୁ ତେନ୍ତୁଳି ଅଲଗା କରିଦେଲି। ଏବେ ସେମାନେ ବିଚ୍ଛିନ୍ନ ହେଇଗଲେ। ସେସବୁକୁ ତୋଳି ଆଣି ସାରିଲା ପରେ ଆହୁରି ମନେ ପଡ଼ିଲାନି, ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଆଣିଲି। ତାପରେ ଆଉ କ'ଣ, ତେନ୍ତୁଳି ଧରି ଟାଉ ଟାଉ କରି ଖାଇଗଲି ଲୁଣ ଲଙ୍କା ଲଗେଇ, ଆଉ କ'ଣ। ଖଟାରେ ମୁହଁ ଦେଖିବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ।